ଘଟିଛି ଅକଥନୀୟ ନିର୍ଯାତନା। ତୃତୀୟ ବ୍ୟକ୍ତିର ପ୍ରବେଶ ପାଇଁ ଦାମ୍ପତ୍ୟ ଜୀବନରେ ଫାଟ। 30 ତାରିଖ ଯାଏ ଅପେକ୍ଷା। ଭୀମାଙ୍କର ଜବାବ ଅଭିଯୋଗ ମିଛ। ପରକିଆ ପ୍ରୀତି ପାଇଁ ବୟସ କି ସମୟ ନାହିଁ। କାଲି ଥାନାରେ ହାଜର ହୋଇ ରଖିବେ ପକ୍ଷ। ଉଭୟ ପତି ପତ୍ନୀ କହିଲେ ଚାହୁଁଛନ୍ତି ସମାଧାନ। କଳାହାଣ୍ଡି ଜୟପାଟଣା ବ୍ଲକରେ ପୁଣି ଭାଙ୍ଗିଲା ଇନ୍ଦ୍ରାବତୀ ବାମ କେନାଲ। ରେଙ୍ଗାପଲ୍ଲୀ ଗାଁ ନିକଟରେ 30 ଫୁଟର ଘାଇ। ରବି ଋତୁ ଧାନ ଚାଷ ପ୍ରଭାବିତ। ଚାଷୀଙ୍କ ଅଭିଯୋଗ ହେଉନି ସ୍ଥାୟୀ ପ୍ରତିକାର। ନିମ୍ନମାନର କାମ କରି ଠିକାଦାର ମାଲେମାଲ। ବିଭାଗୀୟ ଅଧିକାରୀ କହିଲେ ପୁରୁଣା ହେବାରୁ ବାରମ୍ବାର ଭାଙ୍ଗୁଛି ବନ୍ଧ। ଶ୍ରଦ୍ଧା ଆଗରେ ସବୁ ଫିକା। ପାକିସ୍ତାନରୁ ଆସି ପୁରୀରେ ଜଗା ଦର୍ଶନ କଲେ 45 ଶ୍ରଦ୍ଧାଳୁ। ଓଆଇସି ସଂସ୍ଥା ପକ୍ଷରୁ ବୁଲିବାକୁ ଆସି କହିଲେ ଭାରତ ଏକ ଶାନ୍ତିପ୍ରିୟ ଦେଶ। ପୁରୀ ଭଳି ପାକିସ୍ତାନରେ ମଧ୍ୟ ଜାକଜକମରେ ହେଉଛି ରଥଯାତ୍ରା। ଏସିଆ ମହାଦେଶର ସବୁଠାରୁ ବଡ଼ ଶୁଖୁଆ ହାଟ ଗଞ୍ଜାମ ଜିଲ୍ଲା ହୁମାରେ ପ୍ରତି ଶନିବାର ଓ ରବିବାର ବ୍ୟବସାୟୀ ଓ ଲୋକଙ୍କର ଭିଡ଼। ହେଲେ ବ୍ୟବସାୟୀଙ୍କ ପାଇଁ ନାହିଁ ଆନୁଷାଙ୍ଗିକ ସୁବିଧା। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଶେଷ ପରେ କୋଠା କାର୍ଯ୍ୟକ୍ଷମ କରାଯିବ କହିଲେ ଛତ୍ରପୁର ବିଧାୟକ। ଅନ୍ଧ ଦମ୍ପତିଙ୍କ ଉପରେ ଦୁଃଖର ପାହାଡ଼। 2.5 ବର୍ଷର ଝିଅର ଆଖିରେ ଦୁନିଆ ଦେଖିବା ସ୍ୱପ୍ନ ଭାଙ୍ଗିଲା। ଆଖି କ୍ୟାନ୍ସରରେ ପୀଡ଼ିତ କୁନି ଝିଅ ସରକାରୀ ସହାୟତା ପାଇଁ ଗୁହାରି। ବିଡିଓ କହିଲେ ଅନୁଧ୍ୟାନ ପରେ ମିଳିବ ସହାୟତା। ପନ୍ଦର ବର୍ଷ ପରେ ଘରକୁ ଫେରିଛି ହଜିଲା ପୁଅ। 2008ରୁ ମାନସିକ ଭାରସାମ୍ୟ ହରାଇ ଘରୁ ଚାଲି ଯାଇଥିଲେ। ତାମିଲନାଡୁରେ ଠାବ ହେଲେ। ସୁବର୍ଣ୍ଣପୁର ନୂଆପାଲି ଗାଁର ପୂର୍ଣ୍ଣ ବାଘ ଘରକୁ ଫେରିବା ପରେ ଗାଁରେ ଉତ୍ସବର ମାହୋଲ।